ନିଜ ସ୍ତ୍ରୀଙ୍କୁ ପାଗଳ ପରି ଭଲ ପାଆନ୍ତି ଏହି ଚାରୋଟି ନାମର ପୁରୁଷମାନେ। ରାଣୀ ପରି ରଖିଥାନ୍ତି ତାଙ୍କୁ, ମିଳିଯିବେ ଯଦି କେବେ ହାତ ଛଡ଼ା କରନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ଯେପରିକି ଆମେମାନେ ବହୁତ ଭଲ ଭାବେ ଜାଣିଛେ କି ବିବାହ ହେଉଛି ଗୋଟିଏ ସୁନ୍ଦର ବନ୍ଧନ, ତେବେ ଏହି ବନ୍ଧନ ସବୁ ସମୟରେ ପତି ପତ୍ନୀଙ୍କ ମଧ୍ୟରେ ବିଶ୍ୱାସ ଯୋଗେଇଥାଏ। ତେବେ ଏମିତି ବେଳେ ଏହିପରି ବହୁତ ପ୍ରେମୀମାନେ ରହିଛନ୍ତି ଯେଉଁମାନେ କି ଏହି ବନ୍ଧନ ସହିତ ଯୋଡ଼ି ହେବା ପାଇଁ ବହୁତ ଆତୁର ହୋଇଥାନ୍ତି। ଏମିତି ବେଳେ ଆମେମାନେ ଆଜି ଏହି ବିଷୟରେ ହିଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛେ। ଏମିତିରେ ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ଯୁବତୀମାନେ ସବୁବେଳେ ବିବାହ ପରେ ପରେ ଏମିତି ଭାବିଥାନ୍ତି କି ତାଙ୍କ ପତି ତାଙ୍କୁ ବହୁତ ଭଲ ପାଇବେ ବୋଲି, କିନ୍ତୁ ଏପରି ବେଳେ ବିବାହ ପରେ ପରେ ସବୁକିଛି ଅଲଗା ହୋଇଥାଏ। ତେବେ ନିଶ୍ଚିତ ଭାବେ ପତିମାନେ ନିଜ ପତ୍ନୀମାନଙ୍କୁ ସମୟ ଦେଇପାରନ୍ତି ନାହିଁ, ଯେଉଁଥିପାଇଁ ସେମାନଙ୍କ ବିବାହ ପରେ ବି ପ୍ରେମ ସମ୍ପର୍କ ଉପରେ ବହୁତ ପ୍ରଭାବ ପଡ଼ିଥାଏ। ସାଧାରଣ ଭାବେ ଏହି ସବୁ ଅସୁବିଧା ପାଇଁ ଯୁବତୀମାନେ ସବୁବେଳେ ସିରିୟସ୍ ରହିଥାନ୍ତି। ଏମିତିରେ ବିବାହ ପୂର୍ବରୁ ଯୁବକମାନେ ଯୁବତୀଙ୍କୁ ବହୁତ ଭଲ ଭଲ କଥା କହିଥାନ୍ତି, କିନ୍ତୁ ଏମିତିରେ ଯୁବତୀମାନଙ୍କୁ ଏହି କଥା ଧ୍ୟାନ ରଖିବା କଥା କି ସେହି ପୁଅର ନାମର ପ୍ରଥମ ଅକ୍ଷରରୁ ହିଁ ସେହି ଯୁବକ ବିଷୟରେ ସବୁକିଛି ଜଣାପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ସେହି ପୁଅମାନଙ୍କ ବିଷୟରେ। ଏ ନାମର ପୁଅ, ଯେଉଁ ପୁଅମାନଙ୍କ ନାମର ପ୍ରଥମ ଅକ୍ଷର ଏ ରୁ ଆରମ୍ଭ ହୋଇଥାଏ ସେମାନେ ନିଜ ପତ୍ନୀଙ୍କୁ ବହୁତ ପ୍ରେମ କରିଥାନ୍ତି ତଥା ନିଜ ପରିବାରର ବହୁତ ଯତ୍ନ ନିଅନ୍ତି। କେ ନାମର ପୁଅ, ଯଦି ପୁଅମାନଙ୍କ ପ୍ରଥମ ଅକ୍ଷର କେ ରୁ ଆରମ୍ଭ ହୋଇଥାଏ ସେମାନେ ନିଶ୍ଚିତ ଭାବରେ ନିଜ ପତ୍ନୀର ବହୁତ ଭଲ ଭାବେ ଯତ୍ନ ନେଇଥାନ୍ତି ଓ ସମୟ ପଡ଼ିଲେ ସେମାନେ ପତ୍ନୀଙ୍କ ପାଇଁ ଜୀବନ ବି ଦେଇଥାନ୍ତି, ତାଙ୍କର ସୀମା ଠାରୁ ଅଧିକ ଭଲ ପାଇଥାନ୍ତି। ପି ନାମର ପୁଅ, ଏମିତିରେ ଏହି ନାମର ପୁଅମାନେ ନିଜ ପତ୍ନୀଙ୍କ ଠାରୁ ନିଜ ପରିବାରକୁ ଅଧିକ ଭଲ ପାଆନ୍ତି, ତେବେ ସମୟରେ ସେମାନେ ନିଜର ରଙ୍ଗ ମଧ୍ୟ ବଦଳାଇଥାନ୍ତି।